Chief Speaker, Srijukta Pavitra Panigrahisa, a celebrated Sahitya Academy Award. His literary contributions have enriched our culture immensely. Sir, we wait with bated breath to be enlightened by your eloquence. Please, sir. Good evening, everybody. Namaskar. ମୁଁ ଆପଣମାନଙ୍କୁ ଇଂରାଜୀରେ କହିପାରିବି କିନ୍ତୁ ମୁଁ ଭାବୁଛି ମୋ ପୂର୍ବରୁ ଥିବା ସମସ୍ତ ଅତିଥି ମୋର ସମ୍ମାନନୀୟ ବନ୍ଧୁମାନେ ଇଂରାଜୀରେ କହିସାରିଛନ୍ତି ଏବଂ ମୁଁ ଯଦି ଓଡ଼ିଆରେ କହେ ଆପଣମାନେ ଜମାରୁ ବୋର୍ ହେବେ ନାହିଁ ବୋଲି ମୁଁ ଅନୁଭବ କରୁଛି। ମୁଁ ଆପଣମାନଙ୍କର ଧୈର୍ଯ୍ୟର ପରୀକ୍ଷା କେବେ ବି କରିବି ନାହିଁ। ମୁଁ ଜାଣେ ଆପଣମାନେ ଜମାରୁ ପିଲାମାନେ ତ ନାଚ ଗୀତ ପ୍ରୋଗ୍ରାମ କେମିତି କରିବେ ବ୍ୟସ୍ତ ଅଛନ୍ତି, ପୁରସ୍କାର ନେବେ। ଆପଣମାନେ ଜମାରୁ କୌଣସି ଭାଷଣ ବା ବକ୍ତବ୍ୟ ଶୁଣିବା ଭଳି ମାନସିକତାରେ ନାହାନ୍ତି, ଏକଥା ମୁଁ ଜାଣେ। ଅତଏବ ମୁଁ ଖୁବ୍ ବେଶୀ ସମୟ କହି ଆପଣମାନଙ୍କୁ ଭାରାକ୍ରାନ୍ତ କରିବି ନାହିଁ। ମଞ୍ଚାସୀନ ସଭାପତି ମହୋଦୟ, ଆଜିର ମୁଖ୍ୟ ଅତିଥି ଜୀବନାନନ୍ଦ ପାଣିଗ୍ରାହୀ ସାର୍ ଏବଂ ଆଗରୁ ମୁଁ ଯାହାଙ୍କୁ ଜାଣିଛି ରାମବାଗ କଲେଜର ଅଧ୍ୟକ୍ଷ ପ୍ରିୟ ବନ୍ଧୁ ପ୍ରମୋଦ କୁମାର ରାଉତ ସାର୍, ଶିଶିର ରଞ୍ଜନ ପାଣିଗ୍ରାହୀ ଯିଏ ଅନୁଷ୍ଠାନର ମୁଖ୍ୟ ଏବଂ ଯାହାଙ୍କ ଅନୁରୋଧକୁ ମୁଁ କେବେ ପ୍ରତ୍ୟାଖ୍ୟାନ କରିପାରେ ନାହିଁ, ପ୍ରିୟ ବନ୍ଧୁ ଯିଏ ଏବେ ଉପସ୍ଥିତ ନାହାନ୍ତି ମନୋଜ ପାଢ଼ୀ ସାର୍, ଭାଗ୍ୟଧର ପଣ୍ଡା ସାର୍ ଏବଂ ମଞ୍ଚରେ ବସିଥିବା ଦୁଇ ମ୍ୟାଡାମ ପ୍ରଭାତ ପ୍ରଭାକର ପାଢ଼ୀ ସାର୍ଙ୍କ ସମେତ ଆପଣ ସମସ୍ତଙ୍କୁ ମୋର ନମସ୍କାର, ପିଲାମାନଙ୍କୁ ଶ୍ରଦ୍ଧା ଓ ଶୁଭେଚ୍ଛା। ଏ ଅନୁଷ୍ଠାନର ନାଁ ହେଉଛି ସାଇ ବିନାୟକ ଇଣ୍ଟରନ୍ୟାସନାଲ ସ୍କୁଲ। ଦୁଇଟି ଶବ୍ଦ ସଂଯୋଜିତ ହୋଇଛି এই ସ୍କୁଲର ନାମ ପୂର୍ବରୁ। ତାହା ହେଉଛି ଗୋଟିଏ ସାଇ, ଆଉ ଗୋଟିଏ ହେଉଛି ବିନାୟକ। ପିଲାମାନଙ୍କ ଜୀବନ ପାଇଁ, ଜୀବନକୁ ରୁଦ୍ଧିମନ୍ତ କରିବା ପାଇଁ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି, ଯାହାର ପ୍ରତୀକ ହେଉଛନ୍ତି ସାଇ ବାବା। ଏବଂ ବିଦ୍ୟା ଆରମ୍ଭ ଯାହାଙ୍କ ପାଖରୁ ହୁଏ, ବିଦ୍ୟାର ଅଧିଷ୍ଠାତ୍ରୀ ଅଧିଷ୍ଠାତା ଦେବତା ଗଜାନନ ବା ବିନାୟକ, ତାଙ୍କ ନାମାନୁସାରେ ଏହି ଅନୁଷ୍ଠାନ ନାମିତ କରାଯାଇଥିବାରୁ ଯେଉଁ ପିଲାମାନେ ଏହି ଅନୁଷ୍ଠାନରେ ପଢ଼ୁଛନ୍ତି ସେମାନେ ପ୍ରକୃତରେ ଭାଗ୍ୟବାନ। ଭଦ୍ରକରେ ଯେତେ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଅଛି ସେମାନଙ୍କ ମଧ୍ୟରେ ସାଇ ବିନାୟକ ନାଁ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ଏହା ସମସ୍ତେ ସ୍ୱୀକାର କରିବେ। ସେ ସାଇ ବିନାୟକ ଡିଗ୍ରୀ କଲେଜ ହେଉ ବା ସାଇ ବିନାୟକ ହାୟର ସେକେଣ୍ଡାରୀ ସ୍କୁଲ ହେଉ କିମ୍ବା ଆଜି ବାର୍ଷିକୋତ୍ସବ ପାଳନ କରୁଥିବା ସାଇ ବିନାୟକ ଇଣ୍ଟରନ୍ୟାସନାଲ ସ୍କୁଲ ହେଉ, ଭଦ୍ରକର ଶୈକ୍ଷିକ କ୍ଷେତ୍ରକୁ ଏହି ଅନୁଷ୍ଠାନ ତ୍ରୟର ଅବଦାନ ଅନସ୍ୱୀକାର୍ଯ୍ୟ। ପୁଣି এই ଯେଉଁ ଉତ୍ସବର ନାମକରଣ କରାଯାଇଛି ଉମଙ୍ଗ, ଉମଙ୍ଗର ଅର୍ଥ ହେଉଛି ଆଶା ବା ହୋପ। ଆଶା, ସ୍ୱପ୍ନ, ସମ୍ଭାବନା ଏମାନେ ସବୁ ଗୋଟିଏ ସୂତାରେ ବନ୍ଧା ତିନୋଟି ବିନ୍ଦୁ। ଆଶା ନ କଲେ ଜୀବନରେ ଜଣେ ସଫଳ ହୋଇପାରିବ ନାହିଁ, ଜୀବନର ପ୍ରକୃତ ଅର୍ଥ ବୁଝିପାରିବ ନାହିଁ। ଏବଂ ଆମେ ଆଶା କରୁଥିବା ପ୍ରତ୍ୟେକ କଥାର ପରିପୂରଣ ପାଇଁ
आमर इच्छा शक्ति को दृढ़ करने को हेब। इच्छा शक्ति दृढ़ न कले आम ईप्सित लक्ष्य स्थल रे पहुँची पारिबा नाही। मने पड़ुची गोटे कवितार दी धाड़ी, इच्छा शक्ति प्रबल तमर 750 कोश कल्पनार राणी हंसपुर। इच्छा शक्ति दृढ़ थिले ही जने सफलतार शीर्षतम सोपान रे आरोहण करि पारिबो। पिलामानक पाई अनेक चमत्कार कथा सबू मो पूर्वरु कहिथिबा बरण्य अतिथि माने कहि सारिचंती। मु से कथा को पुनि थरे दोहरेइबी नाही। मते तो लागुची आजिर उत्सव शीत दिन रे पालन करा जाउची, किंतु यह शीतर उत्सव नुहे। शीत दिन जेतेबेले आमर हाथ धरी टाणी नहीं जाउची छाई रु खरा को, पुणी खरारु छाई को, ठीक गोटे अबुझा किशोरी परी सेतेबेले आमे सबुबेले आशा करिबा, स्वप्न रे विभोर हवा जे शीत ठारू बसंत बेसी दूर नुहे। कविंक भाषा रे बसंत आसई आजी धक्का खाई कुकुड़ा चूलोरे भांगी केते महुर सुरेई माटी रे गड़ाई अबा फूल बण संजे बसंत आसई आजी चेर गंजे सुखिला हाड़र रंद्रे बजाई सानाई। तेणु यही उत्सव उमंग आशार उत्सव, यह शीतर उत्सव नुहे, यह हेउची बसंतर महोत्सव जहाँ बसंत आसबार वार्ता आमको प्रदान करुची यही उत्सव। तेणु मते मने हेउची बसंतमय। प्रकृत रे आज जेतेबेले शिक्षा व्यवस्था विषय रे जेतेबेले आमे आलोचना करूचु, पिलामानक भितरु आवेग कमी जाई पिलामाने बेग सर्वस्व पालटी जाउचंती। आजिर शिक्षा व्यवस्था तथ्य उपरे गुरुत्व दउची, किंतु पिलामानकु जीवन और तत्व पाखरु दूरेई नहीं जाउची। आजिर शिक्षा व्यवस्था पिलामानकु बड़ मनीष हवा पाई सबु बेले उत्साह प्रदान करुची, किंतु भल मनीष हवा पाई कहू नाही। सेतेबेले उमंग नामकरण करा जाइथिबा उत्सव निश्चित अनेक आशार संभावना आम सामने तोली धरुची। जो कथा ये अनुष्ठानर मुख्य तांकर स्वागत भाषण रे कहूथिले, ए वर्षर वार्ता होची जो मेसेज होची इग्नेटिंग पोटेंशियल फ्रॉम लर्निंग टू लीडरशिप। प्रकृत रे शिक्षा ग्रहण करिबा आमको गोटे संपूर्ण व्यक्तित्व रे परिणत करे। समस्त मानविक गुणावलीर विकास आम भितर घटाए। लीडरशिप अर्थ केवल राजनीति करी नेतृत्व नेबा नुहे, छवि आंकिबार नेतृत्व नबा, गीत गाइबार नेतृत्व नबा, सृजनशीलतार नेतृत्व नबा, प्रत्येक सृजनशील कार्य रे नेतृत्व नबार गुणावली पिलामानक भितरे विकास कराइबा पाई यही शैक्षिक अनुष्ठानटी शिक्षा सहित पिलामानकु संपूर्ण व्यक्तित्व रे परिणत करिवार जो स्वप्न देखुची ता प्रकृत रे प्रशंसनीय। तेणु यही उत्सव अनेक संभावनार उत्सव पालटी जाऊ। जॉन स्टुआर्ट मिल जने विशिष्ट दार्शनिक गोटे सुंदर कथा कहिथिले। से कहिथिले, इट इज बेटर टू बी ए डिसैटिस्फाइड सॉक्रेटिस देन ए सैटिस्फाइड पिग। गोटे संतुष्ट घुसुरी हवा अपेक्षा असंतुष्ट सॉक्रेटिस टी हवा बहुत भल। मु एक कथा कहिबार उद्देश्य ये अनुष्ठानर पिला माने जने जने असंतुष्ट सॉक्रेटिस पालटंतु, जने जने संतुष्ट घुसुरी रे परिणत न हुंतु। कारण घुसुरी केउथिरे आत्मसंतोष पाए आपण माने जानंती,
ମୁଁ କହିବି ନାହିଁ, କିନ୍ତୁ ଦାର୍ଶନିକଟିଏ ଚିନ୍ତାଶୀଳ ବ୍ୟକ୍ତିଟିଏ ବାରମ୍ବାର ନିଜକୁ ପ୍ରଶ୍ନ ପଚାରୁଥାଏ, ଉତ୍ତର ନ ପାଇଲେ ବି ଖୋଜୁଥାଏ। ତେଣୁ ପିଲାମାନେ ତମେ ଜଣେ ଜଣେ ଅସନ୍ତୁଷ୍ଟ ସକ୍ରେଟିସ୍ ହୁଅ, ସନ୍ତୁଷ୍ଟ ଘୁଷୁରୀରେ ପରିଣତ ହେଇଯାଅ ନା। ଏବଂ ଜୀବନରେ ସଫଳ ହେବାକୁ ହେଲେ ତମକୁ ସ୍ୱପ୍ନ ଦେଖିବାକୁ ତ ପଡ଼ିବ, ଏକଥା କହିସାରିଛନ୍ତି ମୋ ପୂର୍ବବର୍ତ୍ତୀ ଅତିଥିମାନେ। ସ୍ୱପ୍ନ ଦେଖିଲେ କିଛି କରିପାରିବ ନାହିଁ। ତେଣୁ ରାଇଟ୍ ଆଣ୍ଡ ରାଇଟ୍ ଏଜ୍ ମଚ୍ ଏଜ୍ ୟୁ କ୍ୟାନ୍। ତମେ ଲେଖି ଚାଲ। ରିଡିଂ makes a man perfect, but writing makes a man intellectual. ପଢ଼ାପଢ଼ି ଜଣକୁ ବିଜ୍ଞ ବ୍ୟକ୍ତିରେ ପରିଣତ କରେ, କିନ୍ତୁ ଲେଖାଲେଖିର ଅଭ୍ୟାସ ଜଣଙ୍କ ଭିତରେ ପରିପକ୍ୱତା ଆଣି ଦେଇପାରେ। ମୁଁ ମୋର ବକ୍ତବ୍ୟ ପ୍ରଲମ୍ବିତ କରିବି ନାହିଁ। ତାର କାରଣ ଆପଣମାନେ କେଉଁଥିପାଇଁ ଅପେକ୍ଷା କରିଛନ୍ତି ମୁଁ ଜାଣିଛି। ମୁଁ ତେଣୁ ଏତିକି କହିବାକୁ ଚାହେଁ, ପିଲାମାନେ, ଯାହା ମୁଁ ପ୍ରାୟ କହିଥାଏ, ଜୀବନରେ ସଫଳ ହେବାକୁ ହେଲେ ABCD এই ଚାରୋଟି ଅକ୍ଷରକୁ ତମେମାନେ ମନେ ରଖିବାକୁ ପଡ଼ିବ। A ଫର୍ ଆମ୍ବିସନ୍, ପ୍ରଥମେ ତମର ନିଜର ଲକ୍ଷ୍ୟ ସ୍ଥିର କରିବାକୁ ପଡ଼ିବ। B ଫର୍ ବିଲିଫ୍, ନିଜର ଆତ୍ମବିଶ୍ୱାସକୁ ଦୃଢ଼ କରିବାକୁ ପଡ଼ିବ। C ଫର୍ କରେଜ୍, ତମ ଭିତରେ ସାହସ ସଞ୍ଚୟ କରିବାକୁ ପଡ଼ିବ। କିନ୍ତୁ D, ABC ଭଳି ଗୋଟିଏ D ନୁହେଁ, 3D। ଗୋଟିଏ ହେଉଛି ଡ୍ରିମ୍, ସ୍ୱପ୍ନ ଦେଖ। ଦ୍ୱିତୀୟ ଡିଟି ହେଉଛି ଡେୟାର, ସେଥିପାଇଁ ସାହସ ସଞ୍ଚୟ କର। ଏବଂ ତୃତୀୟ ଡିଟି ହେଉଛି କେବଳ ସ୍ୱପ୍ନ ଦେଖିଲେ ବା ସାହସ ସଞ୍ଚୟ କଲେ ହେବନି, ଡୁ, ଆଜିଠାରୁ କାର୍ଯ୍ୟ କରିବା ଆରମ୍ଭ କର। ତାହେଲେ ତମେମାନେ ଜୀବନରେ ସଫଳ ହେଇପାରିବ। ଆଗରେ ନୂଆବର୍ଷ, କେତେ ବିନ୍ଦୁ ଆଲୋକ ଓ କେତେ ବିନ୍ଦୁ ନୂତନତ୍ୱ। ମୁଁ ଆଶା କରିବି ଅନ୍ଧାର ଓ ଅନ୍ଧତ୍ୱର ମୃତ୍ୟୁ ହେଉ ଏବଂ ନୂଆ ସକାଳର ନୂଆ ସୂର୍ଯ୍ୟୋଦୟରେ ହସି ଉଠୁ ଆପଣମାନଙ୍କ ଜୀବନର ପ୍ରତିଟି ଦିନ, ପ୍ରତିଟି ମୁହୂର୍ତ୍ତ। ଗୋଟିଏ ଛୋଟିଆ ଗପଟିଏ କହି, ଯାହାର ଏହି ଉତ୍ସବ ଉମଙ୍ଗ ସହିତ ଏବଂ ନୂଆବର୍ଷ ସହିତ ସମ୍ପର୍କ ରହିଛି, ସେଇ କଥାଟି କହି ମୋର ବକ୍ତବ୍ୟ ଶେଷ କରିବି। ଗୋଟେ ଛୋଟିଆ ଉପନ୍ୟାସ, ପିଲାମାନେ କେବେ ନା କେବେ ସେଇ ଉପନ୍ୟାସଟି ପଢ଼ିବାକୁ ଚେଷ୍ଟା କରିବ। ତାହା ହେଉଛି ନୋବେଲ ପୁରସ୍କାର ପାଇଥିବା ସବୁଠୁ କମ୍ ପୃଷ୍ଠାର ବହିଟିଏ। ଗୋଟିଏ ଉପନ୍ୟାସ 80-84 ପୃଷ୍ଠାର ବହି। ସେ ବହିଟିର ନାଁ ହେଉଛି ଓଲ୍ଡ ମେନ୍ ଏଣ୍ଡ ଦ ସି। ସେ ଉପନ୍ୟାସଟିରେ କିଛି ନାହିଁ। ତାର ମୁଖ୍ୟ ନାୟକ ହେଉଛି ଗୋଟେ ଧୀବର, ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଏ ପ୍ରତିଦିନ। ସେଇ ଧୀବରଟିର ନାଁ ହେଉଛି ସାଣ୍ଟିଆଗୋ। ସେଇ ଧୀବରଟି ସହିତ ଥାଏ ଗୋଟେ 12-13 ବର୍ଷର ପିଲା। ସମୁଦ୍ର ଭିତରକୁ ଯାଆନ୍ତି ମାଛ ମାରିବାକୁ। ଦିନ ଆସିଛି, ସମୁଦ୍ରରେ ମାଛ ଆଉ ମିଳୁନାହାନ୍ତି। ପ୍ରତିଦିନ ସେମାନେ ଗଭୀରରୁ ଗଭୀର ସମୁଦ୍ରକୁ ଯାଉଛନ୍ତି, କିନ୍ତୁ ଜାଲରେ ମାଛ ପଡ଼ୁନି। ଦିନେ ବହୁତ ଗଭୀରକୁ ଚାଲି ଯାଇଛନ୍ତି ସମୁଦ୍ରରେ। ସାଣ୍ଟିଆଗୋ, ସେଇ ବୃଦ୍ଧ ଧୀବରଟି ଜାଲ ଫିଙ୍ଗି ଦେଇଛି। ଜାଲରେ ପଡ଼ିଛି ଗୋଟେ ବିରାଟ ମାଛ। ଅନେକ ଦିନ ପରେ ସାଣ୍ଟିଆଗୋ ଖୁସି ହେଇଯାଉଛି। ବୃଦ୍ଧ ଧୀବର ସାଣ୍ଟିଆଗୋ ଆଉ ତା ସହିତ ଥିବା 12-13 ବର୍ଷର ପିଲାଟି, ଦି ଜଣ ମିଶିକି ଜାଲକୁ ବହୁତ କଷ୍ଟ କରିକି ଟାଣି ଟାଣିକି ଆଣୁଛନ୍ତି କୂଳକୁ। ମଧ୍ୟାହ୍ନରୁ ସମୁଦ୍ର ଭିତର ଦେଇକି ଆସିକି କୂଳରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇ ଆସୁଛି। ହାତରୁ ରକ୍ତ ଝରୁଛି, ଲହୁଲୁହାଣ ହେଇଯାଉଛନ୍ତି, ଝାଳରେ ଗାଧୋଇ ପଡ଼ିଛନ୍ତି। କିନ୍ତୁ ଜାଲ ଯେତେବେଳେ ଉପରକୁ ଉଠେଇ ଆଣୁଛି ସାଣ୍ଟିଆଗୋ, ଦେଖୁଛି ଯାହାକୁ ଗୋଟେ ବଡ଼ ମାଛ ବୋଲି ଭାବିଥିଲେ, ତାହା ଗୋଟେ ବଡ଼ ମାଛ ନୁହେଁ, ତାହା ହେଉଛି ଗୋଟେ ବିରାଟ ତିମି ମାଛର କଙ୍କାଳ। ସେତେବେଳେ ସାଣ୍ଟିଆଗୋ ସହିତ ଥିବା ପିଲାଟି ଆଖିରୁ ଧାର ଧାର ହେଇକି ଲୁହ ବୋହି ଯାଉଛି।
ସାଣ୍ଟିଆଗୋ ତ ଆଖିରୁ ଲୁହ ପୋଛି ଦଉଛି। ଲୁହ ପୋଛି ଦେଇକି ଯେଉଁ କଥାଟି କହିଛି ସେଇ କଥାଟି ପାଇଁ ସେଇ ବହିଟି ନୋବେଲ ପୁରସ୍କାର ପାଇଥିଲା, ଯାହାର ସମ୍ପର୍କ ଏହି ଉତ୍ସବ ସହିତ ରହିଛି। ସାଣ୍ଟିଆଗୋ କହୁଛି କାନ୍ଦନା, ଆମେ ପୁଣି ଥରେ ସମୁଦ୍ର ଭିତରକୁ ଆହୁରି ଯିବା, ଦିନେ ନା ଦିନେ ମାଛ ଧରିବା। ଇଂରାଜୀରେ ସେ ଯେଉଁ କଥାଟି କହୁଛି ତାହା ହେଉଛି ଏମିତି, Man is not meant for defeat. Man is not meant for defeat. Man may be destroyed, but cannot be defeated. Man may be destroyed, but cannot be defeated. And every tomorrow is a new tomorrow. ମଣିଷ କେବେ ପରାଜୟ ପାଇଁ ଉଦ୍ଦିଷ୍ଟ ନୁହେଁ। ମଣିଷ ଧ୍ୱଂସ ହେଇଯାଇପାରେ, କିନ୍ତୁ ତାର ପରାଜୟ ନାହିଁ। ଏବଂ ପ୍ରତ୍ୟେକ ସକାଳ ହେଉଛି ଗୋଟେ ନୂଆ ସକାଳ। ମଣିଷ ଆଶାବାଦୀ ବୋଲି, ଆଶାକୁ ନେଇ ବଞ୍ଚେ ବୋଲି, ଯାହା ହେଉଛି ଏହି ଉତ୍ସବର ନାଁ, ସ୍ୱପ୍ନ ଦେଖେ ବୋଲି, ଆଶା କରେ ବୋଲି ସଫଳତାର ଶୀର୍ଷତମ ସୋପାନରେ ଆରୋହଣ କରେ। ମୁଁ ତେଣୁ ଆଶା କରିବି ଏହି ଉତ୍ସବ ଆଶା ବା ଉମଙ୍ଗ ଆପଣମାନଙ୍କ ଭିତରେ ଭରି ଦେଉ। ଅଜସ୍ର ସ୍ୱପ୍ନ, ଅଜସ୍ର ସମ୍ଭାବନା। ଏବଂ ମୁଁ ମୋର ବକ୍ତବ୍ୟ ଶେଷ କଲା ବେଳେ ଏହି ଉତ୍ସବର ଅତିଥି ଭାବରେ ଏବଂ ଆଗରେ ଥିବା ନୂଆବର୍ଷ ପାଇଁ ଆପଣମାନଙ୍କ ପାଇଁ ଏତିକି କହି ବିଦାୟ ନେବି, ଯିଏ ଯେଉଁଠି ଅଛ, ଯେମିତି ଅଛ, ଭଲରେ ଥାଅ। ଯିଏ ଯେଉଁଠି ଅଛ, ଯେମିତି ଅଛ, ଭଲରେ ଥାଅ। ଜରାୟୁ ଭିତରେ ଯେମିତି ଭ୍ରୂଣ, ମାଟି ଭିତରେ ଯେମିତି ଅଙ୍କୁର, ଫ୍ଲାଟ୍, ଟ୍ୟାକ୍ସି, ବ୍ୟାଙ୍କ ବାଲାନ୍ସ ଏସବୁ କିଛି ବି ଆମର ଦରକାର ନାହିଁ। ଏସବୁ ହୃଦୟ ଭିତରେ ଗୋଟେ ଗୋଟେ ବୋମା। ସେ ବୋମା ଫୁଟିବା ପୂର୍ବରୁ ଆସ, ଆମେ ସବୁ ତମ ଆଖିରେ ଆଙ୍କିଦେବୁ କବିତା, ତମ ଓଠରେ ଭରିଦେବୁ ଗୀତ, ତମ ହୃଦୟରେ ରୋପିଦେବୁ ପ୍ରୀତିର କଅଁଳ ଚାରା। ଯୋଜନ ଯୋଜନ ଦୂରରୁ ଆମେ ଆସିଛେ ଶୁଣିବା ପାଇଁ ସେଇ ଅସ୍ପଷ୍ଟ ଆଦିମ ସୁନ୍ଦର ଗୀତର ଧୁନ୍। ମୁଁ ତ ସେ ଗୀତର ଯତିପାତ ମାତ୍ର। ଆପଣମାନେ ସବୁ ହେଲେ ସ୍ୱପ୍ନ ଆଉ ଲୁହର ରାଗିଣୀ। କେବଳ ହୃଦୟ ଦେଇ ଶୁଣିଲେ ଆମେ ଯାଇପାରିବା ସେଇ ସ୍ୱପ୍ନ ଭର୍ତ୍ତି ଜୀବନ ନଈର ଅଙ୍କା ବଙ୍କା ଧାର ଦେଇ ଭିନ୍ନ ଏକ ଜୀବନ ପଠାକୁ। ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ, ନମସ୍କାର।